ଭିଡ଼ ଭିତରେ ତ ସମସ୍ତେ ଚାଲନ୍ତି, କିନ୍ତୁ ଏକା ଚାଲିବାର ସତ୍ସାହସ ସେଇମାନେ ରଖନ୍ତି ଯେଉଁମାନେ କୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ଥାନ୍ତି। ଅନେକ ଲୋକ ଏକା ରହିବାକୁ ପସନ୍ଦ କରନ୍ତିନି, କାରଣ ସେଇଟା ତାଙ୍କ ଦୁର୍ବଳତା ହେଇଥାଏ। କିନ୍ତୁ ଯେଉଁମାନେ ସେହି ଦୁର୍ବଳତାକୁ ନିଜର ଶକ୍ତି ଭାବନ୍ତି ସେମାନେ ଜୀବନରେ ବହୁତ କିଛି ହାସଲ କରିଥାନ୍ତି। ଅନେକ ଲୋକ ଏକା ଚାଲିବାକୁ, ଏକା ବଞ୍ଚିବାକୁ ନେଗେଟିଭ୍ ମାଇଣ୍ଡସେଟ୍ରେ ଦେଖନ୍ତି। ହେଲେ ସତ ଏଇଟା ଯେ ପ୍ରତ୍ୟେକ ମଣିଷ ଏକା ହିଁ ହେଇଥାଏ। ଜନ୍ମ ଏକା ହେଇଥାଏ, ମୃତ୍ୟୁ ବେଳେ ବି ଏକା ହେଇଥାଏ। ସିଂହାସନ, ଶିଖର ଆଉ ଶ୍ମଶାନ ଏ ତିନୋଟି ଜାଗାରେ ମଣିଷ ଏକା ହିଁ ରହିଥାଏ। ତାହେଲେ ପୁଣି ଜୀବନକୁ ଏକା ଜୀଇବାରେ, ଆଗକୁ ଏକା ବଢ଼ିବାରେ, ଏକା ଚାଲିବାରେ, ଏକା ସମସ୍ୟାକୁ ସାମ୍ନା କରିବାରେ ଅସୁବିଧା କେଉଁଠି? ଏକା ଚାଲିବାରେ କୌଣସି ସମସ୍ୟା ନୁହଁ, ବରଂ ନିଜକୁ ଷ୍ଟ୍ରଙ୍ଗ କରିବାର ଏକ ବଡ଼ ଉପାୟ। କାରଣ ନିଜ ପାଇଁ ନିଜେ ସବୁକିଛି କରିବାର ରେସ୍ପନ୍ସିବିଲିଟି ବଢ଼ିଥାଏ। ନିଜ ମନକୁ କଣ୍ଟ୍ରୋଲ କରିବା ଶିଖିଯାଅ। ଯେଉଁଦିନ ତୁମ ମନ ତୁମ କଣ୍ଟ୍ରୋଲରେ ରହିବ, ସେଇଦିନ ତୁମେ ଦୁନିଆରେ ଜଣେ ଅଜୟ ଯୋଦ୍ଧା ପାଲଟିବ। ସ୍ୱାର୍ଥରୁ, ନେଗେଟିଭିଟିରୁ ବଞ୍ଚିବା ପାଇଁ ଏକା ଚାଲିବା, ନିଜ ପାଇଁ ନିଜେ ସବୁକିଛି କରିବା ତୁମକୁ ବହୁତ ଜଲ୍ଦି ସଫଳତା ଆଡ଼କୁ ଟାଣି ନେବ। ନିଜକୁ ସମୟ ଦିଅ। ଏକା ଚାଲିବାକୁ ଲୋକେ ପନିଶମେଣ୍ଟ ବୋଲି ଭାବନ୍ତି, ହେଲେ ଏଇଟା ପନିଶମେଣ୍ଟ ନୁହଁ। ଏଇଟା ଗୋଟେ ସୁଯୋଗ ନିଜକୁ ଜାଣିବାର, ଏଇଟା ଗୋଟେ ସୁଯୋଗ ନିଜକୁ ମଜବୁତ କରିବାର। ଏକା ରହି, ଏକା ଚାଲି ତୁମେ ଯାହା କରିପାରିବ, ଦୁନିଆର ଭିଡ଼ ଭିତରେ ରହି ତାହା କେବେ ବି କରିପାରିବନି। ତେଣୁ ଜୀବନରେ ଯଦି ଆଗକୁ ବଢ଼ିବାର ଅଛି, ସେଇମାନଙ୍କ କଥା ଶୁଣିବା ବନ୍ଦ କରିଦିଅ ଯେଉଁମାନେ ତୁମ ମନୋବଳକୁ ଭାଙ୍ଗିଦେଲା ଭଳି କଥା କୁହନ୍ତି। ତୁମେ ଯେତେ ଡରିବ, ଏ ଦୁନିଆ ତୁମକୁ ସେତେ ଡରେଇବ। ତେଣୁ କାହା ସାହାରାରେ ନୁହଁ, ନିଜର ଶକ୍ତି ଆଉ ସାମର୍ଥ୍ୟରେ ସଫଳ ହୁଅ। ସେହି ଲୋକମାନେ ବି ତୁମ ଆଗରେ ମୁଣ୍ଡ ନୁଆଇବେ ଯେଉଁମାନେ ଦିନେ ତୁମକୁ ପଛରୁ ଟାଣିବାକୁ ଚେଷ୍ଟା କରୁଥିବେ। କେବେ ନିଜକୁ ଏକା ଭାବନି, ବରଂ ନିଜକୁ ଏତେ ଦୃଢ଼ ନିଶ୍ଚିତ କର ଯେ ତୁମକୁ ଲାଗିବ ତୁମେ ଏକା ହିଁ ଯଥେଷ୍ଟ। ଜୀବନରେ ସଫଳତା ପାଇଁ ମନର ରାସ୍ତାରେ ନୁହେଁ, ବୁଦ୍ଧିର ରାସ୍ତାରେ ଚାଲ। ଏକା ଚାଲିବା ଶିଖିଯାଅ, କାରଣ ଏ ଦୁନିଆରେ କେହି କାହାରି ନୁହଁ। ଏଠି ସ୍ୱାର୍ଥ ହିଁ ସବୁକିଛି। ନା ସମ୍ପର୍କ, ନା ବନ୍ଧୁତା, ନା ପ୍ରେମ। ସମୟ ଅନୁସାରେ ଏଠି ସବୁକିଛି ବଦଳିଯାଏ। ଏ ଦୁନିଆରେ ତୁମେ କ'ଣ ଭଲ କରିଛ ତାକୁ କେହି ମନେ ରଖନ୍ତିନି, କ'ଣ ଖରାପ କରିଛ ତାକୁ ହିଁ ସମସ୍ତେ ମନେ ରଖନ୍ତି। ଲୋକେ କ'ଣ କହିବେ ଭାବି ନିଜ ଲକ୍ଷ୍ୟକୁ ଛାଡ଼ ନାହିଁ, କାରଣ ତୁମେ ଲକ୍ଷ୍ୟ ହାସଲ କଲା ପରେ ସେଇମାନେ ହିଁ ତୁମ ଆଗରେ ପ୍ରଶଂସା ଜାଣିବେ ଯେଉଁମାନେ ଦିନେ ତୁମକୁ ନିନ୍ଦା କରୁଥିବେ ଆଉ ତୁମ ରାସ୍ତାରେ ବାଧା ହେଇ ଛିଡ଼ା ହେଇଥିବେ। ତେଣୁ ଜୀବନକୁ ବୁଝିବାକୁ ହେଲେ ଏକା ଚାଲିବା ଶିଖ, ଏକା ରହିବା ଶିଖ ଆଉ ଏକା ବଞ୍ଚିବା ଶିଖ। ଖୁସିକୁ ନିଜ ଭିତରେ ଖୋଜ। ଅନ୍ୟ କାହା ଭରସାରେ ରହିଲେ କେବଳ ଦୁଃଖ ହିଁ ପାଇବ। ନିଜକୁ ନିଜେ ବିଶ୍ଳେଷଣ କର। ତୁମ ପାଇଁ କ'ଣ ଠିକ୍, କ'ଣ ଭୁଲ, ତୁମର ସମସ୍ୟା କ'ଣ, ତା'ର ସମାଧାନ କ'ଣ, ତୁମେ ନିଜ ପାଇଁ କ'ଣ କରିଛ, କ'ଣ କରୁଛ ଆଉ କ'ଣ କରିପାରିବ। ଅନ୍ୟ କାହାଠୁ କିଛି ଆଶା କରନି। ନିଜେ ହିଁ ନିଜର ହିତାକାଂକ୍ଷୀ ହୁଅ, ନିଜେ ହିଁ ନିଜର ଗୁରୁ ହୁଅ। ନିଜକୁ ବୁଝ। ଭଗବାନ ମଣିଷକୁ ସେହି ଶକ୍ତି ଦେଇଛନ୍ତି ଯେ ନିଜେ ନିଜ ସମସ୍ୟାର ସମାଧାନ କରିପାରିବ। ହେଲେ ଏଠି ସମସ୍ତେ ଗୋଟିଏ ଭୁଲ କରି ବସନ୍ତି। ନିଜ ସମସ୍ୟାକୁ ଅନ୍ୟ ଆଗରେ ପ୍ରକାଶ କରି ସମାଧାନର ବାଟ ଖୋଜନ୍ତି। ଏମିତିରେ ସମସ୍ୟାର ସମାଧାନ ତ ବହୁତ ଦୂରର କଥା, ବରଂ ସମସ୍ୟା ଆହୁରି ବଢ଼ିଥାଏ। ସେଇଥିପାଇଁ ତ ଚାଣକ୍ୟ କହିଛନ୍ତି, ନିଜର ସମସ୍ୟା, ନିଜର ସଫଳତା ଆଉ ନିଜର ଯୋଜନା କେବେ ବି କୌଣସି ପରିସ୍ଥିତିରେ କାହା ଆଗରେ ପ୍ରକାଶ କରନି। କାରଣ ଏ ଦୁନିଆ ସାଥିରେ ନୁହଁ, ସ୍ୱାର୍ଥରେ ଚାଲେ। ଏଠି ଭାବ କେବଳ ଲାଭ ପାଇଁ ହେଇଥାଏ। ତମ ଆଖିରୁ ଲୁହ ଯଦି କେହି ପୋଛିବାକୁ ଆସେ ନା, ସେଥିରେ ବି ତା'ର ସ୍ୱାର୍ଥ ହିଁ ଥାଏ। ଏ ଦୁନିଆର ଉପଦେଶ ଦେଲା ବାଲା ହଜାରେ ମିଳିବେ, ହେଲେ ସାଥିରେ ଚାଲିବା ବାଲା ବହୁତ କମ୍। ଏଠି ତୁମକୁ ହିଁ ଲଢ଼ିବାକୁ ପଡ଼ିବ, ତୁମକୁ ଏକା ଆଗକୁ ବଢ଼ିବାକୁ ପଡ଼ିବ। ଆଉ ତୁମକୁ ସାହାରା ଜଣେ ହିଁ ଦେବ, ସେ ହେଉଛି ତୁମେ ନିଜେ। ଏଠି ସୁଖ ବେଳେ ସାଥିରେ ଚାଲିବାକୁ ହଜାରେ ମିଳିବେ, ହେଲେ ଗୋଟେ କଥା ମନେ ରଖିବ, ଦୁଃଖ ସମୟରେ ନିଜର ଘନିଷ୍ଠ ବି ସାଥି ଛାଡ଼ି ଦିଅନ୍ତି। ନିଜ ଦୁଃଖ କଷ୍ଟ କାହା ଆଗରେ କୁହନି, କମିବା ବଦଳରେ ବଢ଼ିବ। କାରଣ ଏଠି ଭାବନା ସହିତ ଲୋକ ଖେଳିଥାନ୍ତି। ଆଗରେ ମିଛ ସନ୍ତନର ଅଭିନୟ କରନ୍ତି ଆଉ ପଛରେ ମଜା ଉଡ଼ାଇଥାନ୍ତି। ଭାଇ ଭାଇର ସମ୍ପର୍କ ଭଗବାନ ଦୁଃଖ ବାଣ୍ଟିବାକୁ ବନେଇଥିଲେ, ହେଲେ ସେଇଟା ଆଜି ସମ୍ପତ୍ତି ବାଣ୍ଟିବାରେ ହିଁ ସୀମିତ ହୋଇଯାଇଛି। ତେଣୁ ଅନ୍ୟର ସାହାରାକୁ ଆଶା କରି ନିଜକୁ ଦୁର୍ବଳ କରନି। ତୁମେ ନିଜକୁ ଦୁର୍ବଳ ବୋଲି ସେତେବେଳେ ଅନୁଭବ କରିବ ଯେତେବେଳେ ଅନ୍ୟ କାହାକୁ ନିଜଠୁ ଶକ୍ତିଶାଳୀ ବୋଲି ଭାବିବ। ହେଲେ ନା ଏଠି କେହି ଶକ୍ତିଶାଳୀ, ନା ଏଠି କେହି ଦୁର୍ବଳ। ସବୁକିଛି ନିଜର ଆତ୍ମବିଶ୍ୱାସ ଉପରେ ନିର୍ଭର କରେ। ଯଦି ତୁମେ ନିଜର ଭାବନାକୁ ନିୟନ୍ତ୍ରଣ କରିପାରିବ, ନିଜ ଉପରେ ବିଶ୍ୱାସ ରଖିବ ଯେ ନିଜେ ହିଁ ତୁମେ ସବୁକିଛି କରିପାରିବ, ତାହେଲେ ତୁମେ କିଛି ବି କରିପାରିବ। ତେଣୁ ନିଜକୁ ନିଜ ସହିତ ଯୋଡ଼ିବାକୁ ପଡ଼ିବ। ନିଜକୁ ହିଁ ସବୁକିଛି କରିବାକୁ ପଡ଼ିବ। ଏକା ଚାଲିବାକୁ ପଡ଼ିବ।
ସମସ୍ତଙ୍କ ପାଖରୁ ନିଜକୁ ଅଲଗା କରିବାକୁ ପଡ଼ିବ। ଦୁନିଆରେ ଏମିତି ଅନେକ ଉଦାହରଣ ମିଳିବ ଯେଉଁମାନେ ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ସେମାନେ ମଧ୍ୟ ଦିନେ ଏକା ଚାଲି ଏକା ସଂଘର୍ଷ କରି ସଫଳତା ପାଇଛନ୍ତି। ଥରେ ଯଦି ମନରେ ଏକଥା ସ୍ଥିର କରିନେବ ଯେ ତୁମେ ଏକା ହିଁ ସବୁ କିଛି କରିପାରିବ, ଜାଣିନେବ ଯେ ତୁମ ସଫଳତା ନିଶ୍ଚିତ। ଏକା ଚାଲିବା ଶିଖିଯାଅ, କାରଣ ଏଇଟା ସତ ନୁହେଁ ଯେ ଯିଏ ଆଜି ତୁମ ସାଥିରେ ଅଛି ସିଏ କାଲି ବି ତୁମ ସାଥିରେ ଥିବ। ଅନ୍ୟର ସାହାରାରେ ବାଟ ଚାଲିବ ତ ନିଜର ସ୍ୱାଧୀନତା ହିଁ ହରାଇ ବସିବ। କୋଇଲି ନିଜର ଭାଷା କହେ ବୋଲି ସେ ସ୍ୱତନ୍ତ୍ର, ହେଲେ ଶୁଆ ଅନ୍ୟର ଭାଷା କହେ ବୋଲି ନିଜର ସ୍ୱାଧୀନତା ହରାଇ ପିଞ୍ଜରରେ ବନ୍ଦ ହୋଇଥାଏ। ସେଥିପାଇଁ ନିଜ ଉପରେ ହିଁ ବିଶ୍ୱାସ ରଖ, ଭରସା ରଖ। ଜୀବନରେ ସଫଳତା ପାଇବା ପାଇଁ ନିଜ ଲକ୍ଷ୍ୟକୁ ଛାଡ଼ି ଦିଅନି, ବରଂ ନିଜର ଲକ୍ଷ୍ୟ ହାସଲ ପାଇଁ ନିଜ ମାର୍ଗ ହିଁ ବଦଳାଇ ଦିଅ। ଜୀବନରେ ଯେତେ ବାଧା ଆସୁ, ବିଘ୍ନ ଆସୁ, ତାକୁ ସାମ୍ନା କର। ଦୁଃଖ କଷ୍ଟ ଯନ୍ତ୍ରଣା ସହିତ ଯେତେ ଲଢ଼ିବ ସେତେ ମଜବୁତ ହେବ, ଆଉ ଯେତେ ମଜବୁତ ହେବ ସେତେ ସଫଳତା ହାସଲ କରିବ। ଆଉ ଅନ୍ୟର ସାହାରାରେ ନିଜର ପରିଚୟ ନୁହଁ, ନିଜ ଯୋଗ୍ୟତାରେ ନିଜ କର୍ମରେ ନିଜର ପରିଚୟ ସୃଷ୍ଟି କର। ସମୟ ମଣିଷକୁ ସଫଳ କରାଏନି, ବରଂ ସମୟର ସଦ୍ବ୍ୟବହାର ହିଁ ମଣିଷକୁ ସଫଳ କରାଏ। କାରଣ ବିତି ଯାଇଥିବା କାଲି ତୁମ ସ୍ମୃତିରେ, ଆଉ ଆସନ୍ତାକାଲି ତୁମ ହାତରେ। ଆଉ ଜୀବନର ସବୁଠୁ ଦାମିକା ସମୟ ହେଲା ତୁମର ବର୍ତ୍ତମାନ। ତା'ର ସଦ୍ବ୍ୟବହାର କର, କାରଣ ବର୍ତ୍ତମାନ ଥରେ ଚାଲିଗଲେ ଦୁନିଆ ଯାକର ସମ୍ପତ୍ତି ଦେଇକି ବି ତାକୁ କିଣିପାରିବନି। ତେଣୁ ଅନ୍ୟ ପାଇଁ ଅନ୍ୟ ଭରସାରେ ନିଜର ବର୍ତ୍ତମାନକୁ ନଷ୍ଟ କରନି। ଯଦି ତୁମେ ନିଜ ପାଖରେ ନ ହାରିବ ତାହେଲେ ଦୁନିଆରେ କୌଣସି ଶକ୍ତି ତୁମକୁ ହରାଇ ପାରିବନି। ନିଜକୁ ସଫଳ କରିବା ପାଇଁ ଏକା ରହି ନିଜର ୱିକନେସ୍କୁ ଠିକ୍ କର, ନିଜର ଆତ୍ମବିଶ୍ୱାସକୁ ଜାଗ୍ରତ କର। ନିଜେ ହିଁ ପ୍ରଶ୍ନ, ନିଜେ ହିଁ ଉତ୍ତର ହୁଅ। ଏକାଗ୍ରତା ବଢ଼ାଅ ଚିଲ ଭଳି, ଯେମିତି ସେ ନିଜ ଶିକାର ଉପରେ ଏକାଗ୍ରତା ରଖିଥାଏ। ସ୍ୱାର୍ଥୀ ମଣିଷକୁ ନିଜ ଜୀବନରୁ ବହିଷ୍କାର କର। ଧୋକବାଜ ମଣିଷକୁ ନିଜଠୁ ଅଲଗା କର। ଆଉ ଏ ଦୁନିଆକୁ ଦେଖାଇ ଦିଅ ତୁମ ଭିତରେ ସେଇ କାପାବିଲିଟି ଅଛି ଯାହା ଭିଡ଼ ଭିତରେ ରହି କାହା ସାହାରାରେ ନୁହେଁ, ବରଂ ନିଜ ସାମର୍ଥ୍ୟ ବଳରେ ସବୁକିଛି ହାସଲ କରିବାର କ୍ଷମତା ରଖିଛି। ଏବେ ସମୟ ଆସିଛି, ନିଜକୁ ପରିବର୍ତ୍ତନ କର। ଏକା ରହି ନିଜକୁ ଏତେ ଦୃଢ଼ କର ଯେ ତୁମକୁ କାହାରି ଆବଶ୍ୟକତା ନ ପଡ଼ୁ। ସଫଳତାର ସ୍ୱାଦ, ସଫଳତାର ଶ୍ରେୟ ନିଜ ପାଇଁ ଯଦି ଚାହୁଁଛ, ଏକା ଚାଲିବା ଶିଖ, ଏକା ଲଢ଼ିବା ଶିଖ। କାରଣ ଏକା ଚାଲିବାଟା ଗୋଟେ ପରିସ୍ଥିତି ନୁହଁ, ଗୋଟେ ସୁଯୋଗ ନିଜକୁ ସଫଳ କରିବା ପାଇଁ, ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଆସିବି ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।